ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଅର୍ଗସ୍ର ସମ୍ପାଦକ ଭାବରେ ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ଠିଆ ହେଉଛି ଗୋଟିଏ ସପ୍ତାହରେ ଅର୍ଗସ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଇଛି ତାହାକୁ ଆପଣଙ୍କୁ ସୂଚିତ କରିବା ଆପଣଙ୍କୁ ଜଣେଇବା ଆମ କାମ ଆମେ କେମିତି କରିଛୁ ତା'ର ହିସାବ ଆପଣଙ୍କ ପାଖରେ ଦେବା ପାଇଁ ଏବଂ ଆପଣ ଖୋଲାଖୋଲି ଭାବେ ଆମକୁ ସମର୍ଥନ କରିପାରିବେ ପରାମର୍ଶ ଦେଇପାରିବେ ଦେଇପାରିବେ ସମାଲୋଚନା ବି କରିପାରିବେ ଏଇଥିପାଇଁ ପ୍ରତି ସପ୍ତାହରେ ଘଣ୍ଟାଏ ସମୟ ଆପଣଙ୍କ ସାମ୍ନାରେ ଠିଆ ହେଉଛି ଆଉ ଟେକ୍ନୋଲୋଜିରେ କାମ କରିଥିବା ମୋର ବନ୍ଧୁମାନଙ୍କ ପାଖରେ ମୋର କଥା ଅଛି ଯିଏ ଫୋନ୍ କରିବ ବା ଯିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସିବ କ'ଣ ପ୍ରଶ୍ନ ପଚାରିବାକୁ ସିଏ ଚାହୁଁଛନ୍ତି ସମାଲୋଚନା କରିବା ପାଇଁ ଚାହୁଁଛନ୍ତି ନା ପ୍ରଶଂସା କରିବା ପାଇଁ ଚାହୁଁଛନ୍ତି ତାକୁ ପଚାରିବେ ନାହିଁ ସିଧା ସିଧା ମୋତେ ତାଙ୍କ ସହିତ କଥା କହିବାର ସୁଯୋଗ ତିଆରି କରିବେ ଦର୍ଶକ ବନ୍ଧୁ ଯୁଗ ବଦଳୁଛି ଟେକ୍ନୋଲୋଜି ବଦଳୁଛି ଗଣମାଧ୍ୟମ ଯେଉଁଟା ଚାହିଁବ ସେଇଟା କହିବ ଯେଉଁଟା ଇଚ୍ଛା ହେବ ବନ୍ଦ କରିଦେବ ସେ ଯୁଗରୁ ସାମାଜିକ ଗଣମାଧ୍ୟମ ଯୁଗକୁ ଆଜି ଦିନରେ ଗଣମାଧ୍ୟମ ଯାଉଛି ଦର୍ଶକ ବନ୍ଧୁ ଗତ ସପ୍ତାହରେ କିଛି ଚର୍ଚ୍ଚିତ ପ୍ରସଙ୍ଗକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛୁ ସେ ଧାନ ମଣ୍ଡିର ପ୍ରସଙ୍ଗ ହେଉ ଚାଷୀଙ୍କ ଜୀବନ ଜୀବିକାର କଥା ବା ପାଣି ନପହଞ୍ଚିବା କାରଣରୁ ଇଲେକ୍ଟ୍ରିକ୍ ବିଲ୍ ନ ଦେଇପାରିବା କାରଣରୁ ଚାଷୀ ଧାନରୁ ବିକ୍ରିକି ପଇସା ନ ନ ପାଇବା କାରଣରୁ ଆତ୍ମହତ୍ୟା ଉଦ୍ୟମର ପ୍ରସଙ୍ଗ ହେଉ ପରୀକୁ ନ୍ୟାୟ ପ୍ରସଙ୍ଗ ହେଉ ବା ଟ୍ରଲିରେ ଆମ୍ବୁଲାନ୍ସ ଭାବରେ ବ୍ୟବହାରର କଥା ହେଉ ମାହାଙ୍ଗା ଡବଲ ମର୍ଡ଼ରର ପରବର୍ତ୍ତୀ ପରିସ୍ଥିତି ହେଉ ଅଥବା ପିହୁର ଚଞ୍ଚ କଥା ହେଉ କିମ୍ବା ଓଡ଼ିଶା ସୀମାରେ ଓଡ଼ିଶା ଆନ୍ଧ୍ରର ବିବାଦ ହେଉ ଦର୍ଶକ ବନ୍ଧୁ ଆମେ ଓଡ଼ିଶାର ସବୁ ପ୍ରସଙ୍ଗକୁ ସବୁ ଦିଗକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ଇଏ ହେଲା ଆମର ଦାୟିତ୍ୱ ଏହି କଥାକୁ ଆମେ ଉପସ୍ଥାପିତ କରିବା ପାଇଁ ବଦ୍ଧପରିକର ଯେଉଁ ପ୍ରସଙ୍ଗ ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ ଗତ ସପ୍ତାହରେ ବଡ଼ ବିବାଦ ହୋଇଛି ପରୀକୁ ନ୍ୟାୟକୁ ନେଇଛି ଆମେ ପରୀର ନ୍ୟାୟ ପ୍ରସଙ୍ଗରେ କେନ୍ଦ୍ରିନ୍ଦୁରେ ପରିର ପରିବାର ପରିର ବାପା ମା ଯାହା କହୁଛନ୍ତି ଆମେ ସେ ପ୍ରସଙ୍ଗକୁ ଅକ୍ଷରେ ଅକ୍ଷରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ଇଏ ଆମର ନୈତିକ ଦାୟିତ୍ୱ ଯଦି ପରିର ମାଆ ଅଭିଯୋଗ କରୁଛି ଯେଉଁ ସାକ୍ଷୀମାନଙ୍କୁ ଏସ୍ଆଇଟି ଉପସ୍ଥାପିତ କରିଛି ସିଏ ଚରଣ ପ୍ରଧାନ ହୁଅନ୍ତୁ দুর্যোধন প্রধান হুয়ু খদড় বেহে হু এ যাকে অভিযুক্ত করা চাই বাপামা বাবুলি নায়ক বাবী নায়কর নিজ লোক আী যেত হজি সেতী বাপামা বলে যাই এই লোক মান পাখানে আমি পরীক কিন্তু এসআইটি ଯେଉଁ ଚାର୍ଜସିଟ୍ ଦାଖଲ କରିଛି ସିଏ କହୁଛି ଇଏ ତିନି ଜଣ ଲୋକ ଦେଖିଥିଲେ ପରି କେତେବେଳେ ଗଲା ଅଖାରେ ପୁରାଇ ନେଲା ଇଏ ପ୍ରସଙ୍ଗକୁ ଇଏ ତିନି ଜଣ ଲୋକ ଦେଖିଛନ୍ତି ବୋଲି କହୁଛନ୍ତି ବୋଲି ବୋଥ୍ରାଙ୍କ ଚାର୍ଜସିଟ୍ କହୁଛି ପରିର ବାପା ମା' ତାର ବିପରୀତ କଥା କହୁଛନ୍ତି ଆମେ ବୋଥ୍ରାଙ୍କ ଚାର୍ଜସିଟ୍କୁ ପରୀର ବାପା ମା' ଯେଉଁ ଅଭିଯୋଗ କରୁଛନ୍ତି ସେ ପ୍ରସଙ୍ଗକୁ ଉଠେଇବୁ ନା ନାହିଁ ଇଏ ଉଠାଇବା ଗଣତନ୍ତ୍ରରେ ଗଣମାଧ୍ୟମର ଦାୟିତ୍ୱ ଯେଉଁ ପରିବାର ପୀଡ଼ିତ ସେ ପରିବାର ପରିବାରକୁ ଯଦି ତଦନ୍ତକାରୀ ଏଜେନ୍ସି ଅଭିଯୋଗ କରୁଛି ପରିବାର যে আমসিক নির্যাতনা দে প্রসঙ্গ আমি দেখেবু না দেখেবু না ইয়ে গণতন্ত্রের গণমাধ্যম দায়িত্ব একথা বি গণমাধ্যম দায়িত্ব যাকে অভিযুক্ত উপস্থাপিত করা যোষী বলি চার্জশিট্রে কেউ তার পক্ষ আখেবু না তার পক্ষ আমি দেখেবু ଯଦି କିଏ ଭାବୁଥାଏ ଆମେ ବ୍ୟବସ୍ଥା ଚଲାଉଛୁ ଆମେ ସରକାର ଚଲାଉଛୁ ଆମେ ଯେଉଁ କଥା କହୁଛୁ ଆମକୁ ପ୍ରତିନିଧିତ୍ୱ କରୁଥିବା ଇଏ ଶବ୍ଦ ଦାୟିତ୍ୱ ସମ୍ପନ୍ନ ଭାବରେ ମୁଁ ବ୍ୟବହାର କରୁଛି ପରି ବାପା ମାଆଙ୍କର ବୟାନ ଆଧାରରେ ପରିର ବାପା ମାଆ ଏ କଥା ଉଠଉଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରିଥିବା ଲୋକ ବଦଳରେ ଯେଉଁମାନେ ଅଭିଯୁକ୍ତ ବୋଲି ପରିର ବାପା ମା' କହୁଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପୋଲିସ ନାରାଜ ତେଣୁ ପରୀର ବାପା ମା' ଏସ୍ଆଇଟିର ତଦନ୍ତ ଉପରେ ଅସହମତି ବ୍ୟକ୍ତ କରୁଛନ୍ତି ନୟାଗଡ଼ରୁ ଗୋଟିଏ ଫୋନ୍ କଲ୍ ଅଛି ଚନ୍ଦ୍ରଶେଖର ବାବୁଙ୍କର ଫୋନ୍ ନେଇଯିବା ପୁଣି ଆମେ ଆଲୋଚନାକୁ ଜାରି ରଖିବା ଚନ୍ଦ୍ରଶେଖର ବାବୁ କୁହନ୍ତୁ नमस्कार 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 चंद्रशेखर बाबू सर गत सप्ताह रे आपण को बहुत अच्छा लगे मो परिवार घर रे तैयारी करिया तई मो पवित्र को हैरान करछी आगे सर मा आपको जलो किया आगे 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 सर रे आपण को तक्बू जी शिवराम बाबू मते जगा जगा तो कर पिए आगे आगे साकर में तमे फोन कर आप बिल्कुल को प्रतिश्रुति देइथिली जेहेतु आपन ବ୍ୟକ୍ତିଗତ ସମସ୍ୟା ଅଛି ପକ୍ଷ ବିପକ୍ଷ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କଥା ହେବୁ ନିଶ୍ଚିତ ଭାବରେ ଆମେ ଦେଖାଇବା ପାଇଁ ତାକୁ ଚେଷ୍ଟା କରିବୁ ସେ ପ୍ରତିଶ୍ରୁତି ଗତ ଥର ଦେଇଥିଲି ଆଜି ବି ସେ ପ୍ରତିଶ୍ରୁତି ଦେଉଛି ଆମ ରିପୋର୍ଟର ତା ଉପରେ କାମ କରୁଛନ୍ତି ନିଶ୍ଚିତ ଭାବରେ ଆମେ ସ୍କ୍ରିନ୍କୁ ତାକୁ ନେବା ପାଇଁ ଚେଷ୍ଟା କରିବୁ ଖୋର୍ଦ୍ଧାରୁ ସନ୍ତୋଷ କୁମାର ନାୟକ ଅଛନ୍ତି ସନ୍ତୋଷ ବାବୁ କୁହନ୍ତୁ ନମସ୍କାର

ପୁରା ମତ ଅଧିକାର ଅଛି ମତବ୍ୟକ୍ତ କରିବା ପାଇଁ ଆପଣ ଯାହା କହୁଛନ୍ତି ପରିକୁ ନ୍ୟାୟ ମାମଲାରେ ନ୍ୟାୟ ଦିଆଯାଇପାରୁନି ଆପଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏକଥା ସତ ଇନକ୍ୱେଷ୍ଟ ରିପୋର୍ଟ କହୁଛି ବାରଖଣ୍ଡ ହାଡ଼ ମିଳିଲା ପରିର ଏସ୍ଆଇଟିର ଚାର୍ଜସିଟ୍ କହୁଛି ସମ୍ପୂର୍ଣ୍ଣ ସ୍କେଲିଟନ୍ ଥିଲା କେଉଁଟା ସତ କେଉଁଟା ମିଛ ସେଇଟା ନ୍ୟାୟାଳୟରେ ତାର ନିର୍ଣ୍ଣୟ ହେବ ନ୍ୟାୟ ଦେବାର ଅନ୍ତିମ ଅଧିକାରୀ ଇଏ ହେଲେ ନ୍ୟାୟାଳୟ କିନ୍ତୁ ଚିନ୍ତାର ବିଷୟ ହେଉଛି ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଜଣେ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରାଯାଇପାରିବ ଓଡ଼ିଶାର ଆଇନଜୀବୀମାନଙ୍କର ଯେଉଁମାନେ ଆଇନର ବ୍ୟାଖ୍ୟା କରିବା ଲୋକ ଆଉ ଯିଏ ପରିବାର ପୀଡ଼ିତ ସେମାନେ ତଦନ୍ତ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏକଥା ସତ୍ୟ ନୟାଗଡ଼ର ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେତେବେଳେ ପରିବାର ଯାହାକୁ ଅଭିଯୁକ୍ତ ବୋଲି କହୁଥିଲା ତାଙ୍କ ବଦଳରେ ପରିବାରର ଲୋକମାନଙ୍କୁ ନେଇକି ନିର୍ଯାତନା ପୋଲିସ ଦେଉଥିଲା ଲାଏ ଡିକଟେଟର ଟେଷ୍ଟ ପରି ପରିବାର କହୁଥିବା ଲୋକମାନଙ୍କର ନୁହେଁ ପରୀର ବଡ଼ ବାପା ବଡ଼ ମାଆର ଲାଏ ଡିକଟେଟର ଟେଷ୍ଟ କରାଯାଉଥିଲା ପରିର ଯେଉଁଦିନ ବାରଦିନ ଥିଲା ହିନ୍ଦୁ ରୀତିନୀତିରେ ଶୁଧିକ୍ରିୟା କରାଯାଏ ସେଇଦିନ ସକାଳୁ ରାତି ପର୍ଯ୍ୟନ୍ତ ନୟାଗଡ଼ ଥାନାରେ ପରୀର ବାପା ମାଆକୁ ଅତ୍ୟାଚାର କରାଗଲା ବସେଇ ରଖାଗଲା ଆଉ ଯେଉଁ ଅଭିଯୋଗରେ ବୋଧହୁଏ ନୟାଗଡ଼ ଥାନ ଭାରାପ୍ରାପ୍ତ ଅଧିକାରୀ ରୀନାରାଣୀ ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଗଲା ତା ମାନେ ହେଉଛି ନୟାଗଡ଼ ପୋଲିସ ନ୍ୟାୟ ଦେବା ବଦଳରେ ପରିର ପରିବାରକୁ ଦଣ୍ଡିତ କରିବା ପାଇଁ ଦୋଷୀ ରଚେଇବା ପାଇଁ ଷଡ଼ଯନ୍ତ୍ର କରିଥିଲା ଦର୍ଶକ ବନ୍ଧୁ ମୁଁ ଖୋଲା ହୃଦୟରେ କହୁଛି ସବୁ ଗଣମାଧ୍ୟମଙ୍କର ଦାୟିତ୍ୱ ତ ଦେଖାଇବା ଏ ପ୍ରସଙ୍ଗକୁ ଆମେ ଆରମ୍ଭ ଦିନରୁ ପରି ବାପା ମାଆର କଥାକୁ ଦେଖାଇ ଆସିଛୁ ହୁଏତ ଯଦି ଆମେ ଏ ପ୍ରସଙ୍ଗକୁ ବଞ୍ଚେଇ ରଖିନଥାନ୍ତୁ ପରି ପ୍ରସଙ୍ଗ ଓଡ଼ିଶାରେ ଏତେ ମାତ୍ରାରେ ବିତର୍କିତ ହୋଇନଥାନ୍ତା ଆମେ ପରିର ପରିବାରକୁ ନ୍ୟାୟ ମାନେ ପରିର ବାପା ମାଆଙ୍କୁ ତଦନ୍ତ କରୁଥିବା ଏଜେନ୍ସି ବିଶ୍ୱାସକୁ ନେବା ଅତ୍ୟନ୍ତ ଜରୁରୀ ଗୋଟିଏ ସଙ୍ଗୀନ ତଥ୍ୟ ପରିର ମାଆ କହୁଛନ୍ତି ପରୀକୁ ହତ୍ୟା କରାଯିବାର ପ୍ରମାଣ ଭାବରେ ପରି ଯେଉଁଦିନ ହତ୍ୟା ହେଲା ବୋଲି କୁହାଯାଉଛି ତାର ଲେଗିନ୍ସ ଗଡ଼ିଆରୁ ମିଳିଲା ବୋଲି କୁହାଯାଉଛି କିନ୍ତୁ ପରୀର ଲେଗିନ୍ସ କେଉଁଟା ସିଏ କ'ଣଟା ପିନ୍ଧିଥିଲା ଲେଗିନ୍ସ ଇଏ କହିବାର ଏକମାତ୍ର ଅଧିକୃତ ବ୍ୟକ୍ତି ହେଉଛନ୍ତି ପରିର ମା ନହେଲେ ପରିର ବାପା ଏ ପର୍ଯ୍ୟନ୍ତ ପରୀର ମାଆ କହିବା ଅନୁସାରେ ଇଏ ଲେଗିନ୍ସ ଯେଉଁଟା ଉଦ୍ଧାର କରାଯାଇଛି ସେଇଟା ପରି ପିନ୍ଧିଥିଲା ନା ନ ପିନ୍ଧିଥିଲା ଇଏ ପ୍ରସଙ୍ଗ ପରିର ମା ପାଖରେ ତାକୁ ପ୍ରମାଣିତ କରିବା ପାଇଁ ତଦନ୍ତକାରୀ ଅଧିକାରୀମାନେ ଉଚିତ ମନେ କରିନାହାନ୍ତି ଇଏ ତ ବିଡ଼ମ୍ବନାର ବିଷୟ ପରିର ବାପା ମାଆ ମାନେ କହିବା କଥା ଯେତେବେଳେ ନୟାଗଡ଼ ପୋଲିସ ତଦନ୍ତ କଲା ପରିର ବାପା ମାଆଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିନଥିଲା ଏ କଥା ଆମେ କହୁନୁ ଆମେ ଗଣମାଧ୍ୟମରେ କାମ କରୁଛୁ ଆମର ଦାୟିତ୍ୱ ହେଉଛି ସବୁ ପକ୍ଷକୁ ଦେଖେଇବା ସବୁ ପକ୍ଷ ଭିତରେ ଅଧିକ ଗୁରୁତ୍ୱର ସହିତ ଏଇଆକୁ ଦେଖେଇ ଏଇ ବ୍ୟକ୍ତିକୁ ଦେଖାଇବା ଯିଏ ପୀଡ଼ିତ ଏଠି ପରୀର ପରିବାର ପୀଡ଼ିତ ପରୀର ପରିବାର ଯେଉଁ କଥା କହୁଛି ପରୀର ପରିବାର କହୁଛି ପରୀର ମାଆ କହୁଛି ଯେଉଁ ନାବାଳକକୁ ଦୋଷୀ ସଜେଇବା ପାଇଁ ଚେଷ୍ଟା କରାଯାଉଛି ଏକଥା ମୁଁ କହୁନି ଏକଥା ପରିର ମାଆ କହୁଛି ପରିର ମାଆ କହୁଛି ସେ ପିଲାକୁ ମିଛରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିକି ଯିଏ ପ୍ରକୃତ ଦୋଷୀ ତାକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛି ପରିର ପରିର ମାଆ ବାବୁଲି ନାୟକର ନାଁ ନେଉଛି ଡୁବୁ ନାୟକର ନାଁ ନେଉଛି ଏମିତି ଅନେକ ଲୋକଙ୍କ ନାଁ ଦେଉଛି କିଏ ଝିଅକୁ ଉଠେଇକି ନେଲା କେଉଁଠୁ ଉଠେଇକି ନେଲା ତାକୁ ବି କହୁଛି ଆଉ କହୁଛି ଯେ ତଦନ୍ତକାରୀ ଅଫିସରମାନେ ଆମ କଥାକୁ ଶୁଣୁନାହାନ୍ତି ଇଏ ପ୍ରସଙ୍ଗ ଦେଖାଇବା ଗଣମାଧ୍ୟମର ଦାୟିତ୍ୱ ନା ନାହିଁ ଗତ ସପ୍ତାହରେ ଆମେ ଏ ପ୍ରସଙ୍ଗକୁ ଦେଖାଇଛୁ ଆମେ ଦେଖାଇବା ଦ୍ୱାରା ସତ୍ୟ ଉନ୍ମୋଚିତ ହେବାର ଆବଶ୍ୟକତା ଅଛି ଆଉ ସତ୍ୟ ଆଗକୁ ଆସୁ ଇଏ ଆମର ନିଷ୍ଠା ହଁ ସତ୍ୟ ଆସିଲେ ଯେଉଁମାନଙ୍କୁ କଷ୍ଟ ହେବ ସେମାନଙ୍କୁ କଷ୍ଟ ଲାଗିବା ସ୍ୱାଭାବିକ ଆମେ ଏଥିରେ ଚିନ୍ତିତ ନୁହେଁ କାରଣ ଆମେ କିଛି ଦେଖଉନୁ ଯାହା ପକ୍ଷ ବିପକ୍ଷ କହୁଛନ୍ତି ତାକୁ ଦେଖେଇବା ଗଣମାଧ୍ୟମର ଦାୟିତ୍ୱ ଆଉ ସେଥିରେ ଆମକୁ ଯେଉଁଟା ଠିକ୍ ଲାଗିଲା ସେଥିରେ ମତ ବି ଆମେ ଦେବାର ଆମର ଅଧିକାର ପରିସରଭୁକ୍ତ କାରଣ ଆମେ ଗଣତାନ୍ତ୍ରିକ ସମାଜରେ ବଞ୍ଚୁଛୁ ସରୋଜ ବାବୁ ବାସୁଦେବପୁର ଅଛନ୍ତି

ସରୋଜ ବାବୁ କାହା ପାଇଁ କେଉଁଟା ବଡ଼ ଖବର ହୋଇପାରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଉ ସେକ୍ରେଟେରିଏଟ ଭିତରୁ ମନ୍ତ୍ରୀ ଅଫିସରମାନଙ୍କର ଖବର କାହା ପାଇଁ ବଡ଼ ଖବର ହୋଇଥାଇପାରେ ଅର୍ଗସ ପାଇଁ ଏଇଟା ବଡ଼ ଖବର ଯେଉଁଟାକୁ କେହି ଦେଖଉନି ଯଦି ଆପଣଙ୍କ ଅଞ୍ଚଳର ଜଣେ ଗରିବ ଦିବ୍ୟାଙ୍ଗ ଶଯ୍ୟାଶାୟୀ ତାଙ୍କ ପ୍ରସଙ୍ଗ ଅଛି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯଦି ବାଜି ନଥିବ ହୁଏତ ଏମିତି ଖବର ଆସିଲେ ନ ବାଜିବାର କିଛି କାରଣ ନାହିଁ ଯଦି ବାଜି ନଥିବ ମୁଁ ପ୍ରତିଶ୍ରୁତି ଦେଉଛି ଜଲ୍ଦିରୁ ଜଲ୍ଦି ତାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରିବୁ କାରଣ ଗଣତନ୍ତ୍ରର ବଡ଼ଦାଣ୍ଡରେ ସାଧାରଣ ଲୋକଙ୍କ କଥାକୁ ବଡ଼ ପାଟିରେ କହିବାର ଦାୟିତ୍ୱ ଗଣମାଧ୍ୟମର ଆଉ ଅର୍ଗସ୍ ଗୋଟିଏ ଛୋଟିଆ ଡିଜିଟାଲ ଗଣମାଧ୍ୟମ ହେଲେ ମଧ୍ୟ ଏହାର ଦାୟିତ୍ୱକୁ

ଖୁଲାସା ଅପରାଧୀମାନଙ୍କୁ ଉଚିତ ଦଣ୍ଡ ମିଳୁ ମାଛ ଅମିତ ବାବୁ ଆପଣଙ୍କୁ ମୁଁ ଗଣମାଧ୍ୟମରେ କାମ କରୁଛି ନା ମୁଁ ପକ୍ଷ ନା ମୁଁ ବିପକ୍ଷ କିନ୍ତୁ ମୋର ଦାୟିତ୍ୱ ହେଉଛି ମୋର ଦାୟିତ୍ୱ ମୁଁ ଦାୟିତ୍ୱ ସହକାରେ କହୁଛି ମୋର ଦାୟିତ୍ୱ ହେଉଛି ଯିଏ ପୀଡ଼ିତ ପୀଡ଼ିତର ପ୍ରସଙ୍ଗକୁ ବଡ଼ ଆକାରରେ ଉଠାଇବା ଓଡ଼ିଶାର ଜନତା ପରିର ମାଆ ବାପା ସାଙ୍ଗରେ ଠିଆ ହୋଇଛନ୍ତି ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଛି ସେମାନେ ତାଙ୍କ ପାଟିରେ କହୁଛନ୍ତି ଦୋଷୀକୁ ଧରିବା ପରିବର୍ତ୍ତେ ପରିର ପରିବାରକୁ ଅକଥନୀୟ ଅତ୍ୟାଚାର କରାଯାଇଛି ପରିର ବଡ଼ ବାପା ବଡ଼ ମାଆକୁ ଦିନ ରାତି ଥାନାରେ ଅଟକ କରିକି ଥାର୍ଡ଼ ଡିଗ୍ରୀ ଦିଆଯାଇଥିବା କଥା ପରିବାର ଅଭିଯୋଗ କରୁଛି ପରିର ବାପା ମାଆକୁ ଥାନାରେ ବସେଇଲେ ପରିର ମାଆର ଯେତେବେଳେ ଆଖି ଲାଗିଯାଉଛି ସେତେବେଳେ ଥାନାର କର୍ମଚାରୀ ତାଙ୍କୁ ଗାଳି କରୁଛନ୍ତି ଆଉ ଇନ୍ସପେକ୍ଟର ତାଙ୍କ ସୁବିଧାରେ ଆସିବେ ଅପେକ୍ଷା କରିବାକୁ ପଡ଼ିବ ବୋଲି କହୁଛନ୍ତି ଯଦି ଜଣେ ପୀଡ଼ିତକୁ यही भलिया व्यवहार करा जाए ये विलंबन अर विषय आउ अमर दायित्व पीडित माननकू आमो स्क्रीन रे उतारीबो कारण जे व्यवस्था चलौ थाए जे सरकार चलौ थाए ताकू लागे आमे जोटा कहौछु समस्ते मानी नबा उचित समस्तंकर पार्टी चुप हेजिबा उचित मोर स्पष्ट मने अछि जो दिन परिर बापमा ଓଡ଼ିଶା ବିଧାନସଭା ସାମ୍ନାରେ ଆତ୍ମଦାହର ଉଦ୍ୟମ କରୁଥିଲେ ସେମାନେ ଚିଲେଇ ଚିଲେଇ ଦୁଇଟା ନାଁ ନେଉଥିଲେ ଆମ ପରିକୁ ଅରୁଣ ସାହୁ ଆଉ ବାବୁଲି ନାୟକ ଏମାନଙ୍କୁ ଦୋଷ ଦେଉଥିଲେ ତାଙ୍କ ପିଲାର ମୃତ୍ୟୁ ପାଇଁ ଇଏ ଦୁଇ ଜଣଙ୍କ ସମ୍ପର୍କର ପ୍ରସଙ୍ଗ ଅଡ଼ିଓ ଆମେ ଚଲେଇଛୁ ଅନେକ ଗଣମାଧ୍ୟମ ଚଲେଇଛନ୍ତି କିନ୍ତୁ এ অডিও কী তদন্ত পরিসরভুক্ত হয়ে আর উত্তর না নয়গড় পুলিশ দেলা না এসাইটি দেলা কি এসাইটি চলাওছি এসআইটি রক্ষ কি প্রসঙ্গ বড় বড় প্রসঙ্গ হোচি পীড়িত ন্যায় মিব না না আীড়িত তদন্তকারী সংস্থা को नबना ना ये इए रे लागुची परी मरिचि परीकृत अस्वाभाविक भावना तर मृत्युही त अभिजो अङ्गस्करी हुन्छ अङ्गस्करी है नै ना तिमी मरगला ये तो मर नि आउ मरिछि परिप न्याय जति सबठु अधिक ହୃଦୟର ସହିତ କିଏ ମାଗୁଛି ସିଏ ହେଲା ପରୀର ମାଆ ଆଉ ପରୀର ବାପା ପରିର ମାଆ ବାପା ଯେଉଁ କଥା କହୁଛନ୍ତି ତାଙ୍କ କଥା ଯଦି ପୋଲିସ ଶୁଣିବ ନାହିଁ ଏସ୍ଆଇଟି ଶୁଣିବ ନାହିଁ ନିଶ୍ଚିତ ଭାବରେ ଇଏ ସନ୍ଦେହ ଓଡ଼ିଶା ଲୋକମାନଙ୍କ ମନରେ ତିଆରି ହେବ ଯେହେତୁ ଏଠି ମନ୍ତ୍ରୀଙ୍କ ନାଁ ଆସୁଛି ପାୱାରଫୁଲ୍ ମନ୍ତ୍ରୀଙ୍କ ନାଁ ଆସୁଛି ତାଙ୍କର ସହଯୋଗୀମାନଙ୍କର ନାଁ ଆସୁଛି ସେତେବେଳେ ବ୍ୟବସ୍ଥା ଚଲାଉଥିବା ଲୋକ ସରକାର ଚଲାଉଥିବା ଲୋକ ଭାବୁଛି ଆମେ ଚାହିଁଲେ ବୋଧହୁଏ ଆମକୁ ଦୁର୍ନାମ ହେବ ନାହିଁ ଆମେ ବିଷୟଟାକୁ ଚପେଇ ଦେଇପାରିବୁ ଦେଖନ୍ତୁ ଦୋଷୀ ବା ଦୋଷୀ ନୁହେଁ ଇଏ ତଦନ୍ତ ଆଉ ନ୍ୟାୟାଳୟର ପରିସରଭୁକ୍ତ କିନ୍ତୁ ପରିର ବାପା ମାଆ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଆଧାରରେ ସେଇ ଯେଉଁ ଅଭିଯୁକ୍ତମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରିବ ନାହିଁ ଇଏ କେଉଁ ଆଇନ ବହିରେ ଆସୁଛି ଇଏ କେଉଁ ସଭ୍ୟ ସମାଜର ପ୍ରସଙ୍ଗ ଇଏ କେଉଁ ସମ୍ବିଧାନିକ ପ୍ରସଙ୍ଗ ତାକୁ ଜଣେ ସାମ୍ବାଦିକ ଭାବରେ ବୁଝିବା ମୋ ପାଇଁ କଷ୍ଟ ଦର୍ଶକ ବନ୍ଧୁ ଇଏ ପ୍ରସଙ୍ଗ ଓଡ଼ିଶାରେ ବିତର୍କିତ ହୋଇଛି ବିତର୍କିତ ହେଲାବେଳେ ହଁ ଖୋଲା ଭାବରେ ଆମେ କହୁଛୁ ଆମେ ପରୀର ମା ବାପା ସାଙ୍ଗରେ ଠିଆ ହୋଇଛୁ ପରୀର ମାଆ ବାପା ଯେଉଁ କଥା କହୁଛନ୍ତି ସେ ପ୍ରସଙ୍ଗକୁ କାରଣ ପରିର ବାପା ମା' ହେଲେ ପୀଡ଼ିତ ପୀଡ଼ିତକୁ ନ୍ୟାୟ ଦେବା ସାମ୍ବିଧାନିକ ବ୍ୟବସ୍ଥା ଯଦି ପରିର ବାପା ମା' ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗରେ ସତ୍ୟତା ନାହିଁ ସେ ପ୍ରସଙ୍ଗ ଗୁଡ଼ିକୁ ଉଚିତ୍ ଭାବରେ ତଦନ୍ତ ପ୍ରକ୍ରିୟାରେ ପରିର ବାପା ମାଆଙ୍କୁ ବିଶ୍ୱାସକୁ ନେବାରେ ତଦନ୍ତକାରୀ ଅଫିସରମାନଙ୍କର ଅସୁବିଧା କେଉଁଠି ରହୁଛି ପରିର ବାପା ମା' ଯେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେଇମାନଙ୍କୁ ଧରିକି ପୋଲିସ ତଦନ୍ତ କରୁଛି ନୟାଗଡ଼ ଏସ୍ ପି ତ କରୁଥିଲେ ଏସ୍ଆଇଟି ଆସିଲା ତଦନ୍ତ କରିବା ପାଇଁ ଏସ୍ଆଇଟି ଏଇ ଲୋକମାନଙ୍କୁ ଧରିକି ଗଲା ତଦନ୍ତ କରିବା ପାଇଁ ଯେଉଁ ଲୋକମାନଙ୍କ ନାଁରେ ପରିର ମାଆ ବାରମ୍ବାର ଟିଭି ସାମ୍ନାରେ ସର୍ବଜନୀନ ଭାବରେ ଅଭିଯୋଗ କରୁଛି ইয়ে প্রসঙ্গ নিশ্চিত ভাবে গুরুত্বপূর্ণ আতে জন সাধিক ভাবে লাগুছি ডাল মে কুচ কালাহ যেতবে আমি এ প্রসঙ্গ উঠেছু আমি বাপা মা র কথা উঠেবা সবু পক্ষাইবা কেউ পক্ষক নদেখার প্রশ্ন না দেখাইছু কিন্তু আমি ଗୋଟିଏ ଗଣମାଧ୍ୟମ ଭାବରେ ପୀଡ଼ିତାର ପ୍ରସଙ୍ଗକୁ ଯେଉଁ ଯେଉଁ କଥା ଉଠାଉଛି ତାକୁ ଗୁରୁତ୍ୱର ସହିତ ଉଠାଉଛୁ ଆମେ ଯେତେବେଳେ ଗୁରୁତ୍ୱର ସହିତ ଉଠାଉଛୁ କିଛି ଲୋକମାନେ ମୁଖର ହେଉଛନ୍ତି ଆମ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଦର୍ଶକ ବନ୍ଧୁ ଗଣତନ୍ତ୍ରରେ ତଥ୍ୟ ଆଉ ମତର ଲଢ଼େଇ ହେବା ଉଚିତ ଆମେ ଆମେ ଯେଉଁ ପ୍ରସଙ୍ଗ ଉଠାଉଛୁ ଆମର ସେଥିରେ କିଛି ପୂର୍ବାଗ୍ରହ ନାହିଁ ଆମେ ପକ୍ଷ ନୁହେଁ କି ଆମେ ବିପକ୍ଷ ନୁହେଁ କିନ୍ତୁ ପୀଡ଼ିତ ସହିତ ଯଦି ଗଣମାଧ୍ୟମ ଠିଆ ହେବ ନାହିଁ ଯଦି ଯେଉଁମାନେ ଅଭିଯୁକ୍ତ ତାଙ୍କ ସହିତ ଆମେ ଠିଆ ହୋଇପାରିବୁ ନାହିଁ ଆମେ ସବୁ ପକ୍ଷକୁ ଦେଖେଇବୁ ଇଏ ହେଲା ଆମର ଦାୟିତ୍ୱ ହଁ ଗୋଟିଏ କଥା ଏଥିରେ ଉଠୁଛି ଯେଉଁ ନାବାଳକକୁ ଦୋଷୀ ବୋଲି କୁହାଯାଉଛି ପରିର ବାପା ମା ସେଥିରେ ବି ସନ୍ତୁଷ୍ଟ ନୁହଁନ୍ତି ସେମାନେ କହୁଛନ୍ତି ତାଙ୍କ ଝିଅର ଅଙ୍ଗ ତସ୍କରି ହୋଇଛି তাঁক ঝিও কুয়ে উঠোইছে তা না কুচী মানুষ এ যে নাক দোষী বলি এসআইটি চার্জশিট্রে না লেখিছি সে চরণ প্রধান হুয়ু সে দুর্যোধন প্রধান হুয়ু সে খদড় বেহে হুঁতু পরীর মা চিলাই চাই কুচি এই লোক মানে মুখ্য অভিযুক্ত সে যা কৌমান বাবুলি নায়গ ইয়ে হলে তা লোক আউ এই মানু গলা পরে মা পচারি মো ঝিউ কে দেখি চকি সেমানে কহিলে আমি দেখি নৌ সে তা মামুঘরক পড়েছি এমানে যাই সপরিবার তা মামুঘর খোঁজবা যদি পরী মা এ অভিযোগ আনুছি এই যে লোক তিনজন সাখী ভাবে এসআইটি উপস্থাপিত করুছি এমানে তা গাঁ সভারে সমস্ত এই কথা কী যে आमे परीको देखिनाहुँ जब देखिनाहीँ एक परीर बापाम जो तदंतकारी संस्था मा माने पीडित विश्वास को नौनी तणु मो मन जन साधारण नागरिक हिसाबले सन्देहतियारी हुन्छ तदन्त प्रक्रिय के को ଲୁଚେଇବା ପାଇଁ ବୋଧହୁଏ ଇଏ ଶବ୍ଦ ମୁଁ ତ କହିପାରିବି ନାହିଁ ନିଶ୍ଚିତ ଭାବରେ ମୋତେ ସନ୍ଦେହ ହେଉଛି ବୋଧହୁଏ ପ୍ରକୃତ ଦୋଷୀକୁ ବଞ୍ଚେଇବା ପାଇଁ ଯେଉଁ ଲୋକମାନଙ୍କୁ ସାକ୍ଷୀ ଭାବରେ ଉପସ୍ଥାପିତ କରାଯାଇଛି ଯଦି ପରିର ମାଆକୁ ବିଶ୍ୱାସ କରାଯାଏ ମୁଁ ପରୀର ମାଆର କଥାକୁ ଅଧିକ ଟିକେ ବିଶ୍ୱାସ କରୁଛି କାରଣ ପରିର ମାଆ ହେଲା ପୀଡ଼ିତ ପରିବାର ଆଉ ଯଦି ପରୀର ମା କଥାକୁ ଆମେ ଗୁରୁତ୍ୱ ଦେବୁ ନାହିଁ ନିଶ୍ଚିତ ଭାବରେ ଗଣମାଧ୍ୟମ ଭାବରେ ମୁଁ ମୋର ଦାୟିତ୍ୱ ପାଳନ କରିବାରେ ଅବହେଳା କରିବି ବୋଲି ମୁଁ ମନେ କରିବି ଏ ଦେଶର ନିୟମରେ କ'ଣ ଅଛି ଏଭିଡେନ୍ସ ଆକ୍ଟ କ'ଣ କହୁଛି ତାର ତ ମୁଁ ଛାତ୍ର ନୁହେଁ କିନ୍ତୁ ଏ ରାଜ୍ୟର ସବୁଠୁ ବଡ଼ ବଡ଼ ଓକିଲମାନେ କହୁଛନ୍ତି ମୁଁ ନାଁ ନେଉଛି ସିଏ ଧରଣୀଧର ନାୟକ ହୁଅନ୍ତୁ ବା ଅନ୍ୟାନ୍ୟ ଓକିଲ ହୁଅନ୍ତୁ ସେମାନେ କହୁଛନ୍ତି ପୋଲିସ କଷ୍ଟୋଡ଼ିରେ ରେକର୍ଡ଼ କରାଯାଇଥିବା କାହାର ବୟାନ ନ୍ୟାୟାଳୟରେ ପ୍ରମାଣ ଭାବରେ ଉପସ୍ଥାପିତ କରାଯାଇପାରିବ ନାହିଁ ଏ କଥା ଆଇନ ବହିରେ ଅଛି ନା ନାହିଁ ଆର ତର୍ଜମା ଆଇନଜୀବୀମାନଙ୍କ ଠାରୁ କରାଯାଉ ଧରଣୀଧର ନାୟକଙ୍କ ଭଳିଆ ওড়শার বড় ক্রিমিনাল আডভোকেট মানুষ পচারা যা ইয়ে কি কহিলে না ইয়ে যায়ালয় বিচার হব যদি যা বরিষ্ঠ আইনজীবী মানে কুমার যদি এটা প্রমাণ নুহে তাহলে কোণ হব আউ গোটি ভিডিও আমার বি হস্তগত গোটিয়ে ভিডিওরে স্বীকারোক্তি বলে কুয়া যাচ্ছে মু মারি आउ गोटे भिड भी चलै छु से भिडियो से पिला कि को कहिले तोर त तो बापा नै तोपाई कि लडिपारे नै तोर भौणी र बाहर अझ आमे तो भउीघरको मानि जा दीटी भिडियो सामाजिक गणमाधम अझ उभय भिडियो उपस्थित अझ सर्वसाधारण आगर ଯଦି ସ୍ୱୀକାରୋକ୍ତି ଠିକ୍ ଏଇଟା କ'ଣ ଯଦି ଏଇଟା ଠିକ୍ ତାହେଲେ ସେଇଟା କ'ଣ ଆର ତର୍ଜମା ଗଣମାଧ୍ୟମ ଭାବରେ ଆମେ କରିବୁ ନା କରିବୁ ନାହିଁ ଦର୍ଶକ ବନ୍ଧୁ ଆମେ ଉଭୟ ଭିଡ଼ିଓକୁ ସମାନ ଗୁରୁତ୍ୱ ଦେଇକି ଚଲେଇଛୁ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଏଥିରେ ପରିର ମାଆ କ'ଣ କହୁଛି ପରିର ମାଆର ପକ୍ଷକୁ ଆମେ ଚଲେଇଛୁ କିନ୍ତୁ ଗୋଟିଏ କଥା ଆମକୁ ଚିନ୍ତିତ କରୁଛି যদি চার্জশিট দাখল হেলা পুলিশ পাখে ইয়ে ভিডিওটে লা সো কল স্বীকর্তি সত হো কি মিছ হো ইয়ে গণমাধ্যম কি নিশ্চিত ভাবে চিন্তার বিষয় জনমতক প্রভাবিত করা যেন শক্তিশাড়ী লোক মানে পরীর হত্যা বা অঙ্গ তসরী সামিল অনেক ষড়যন্ত্র করি তদন্ত প্রক্রিয়া করায়ত করি সে ভিডিও কিক করে না এ প্রশ্ন ওড়িশকিত হব না হব না যে কাজ কোর্ট আদন্তকারী সংস্থা মধ্যে সীমিত রা কথা সি বন্দ লফাপার রিপোর্ট হো বা স্বীকারোক্তি ভিডিও হো ইয়ে গণমাধ্যম কমিটি গলা ଆର୍ ଉତ୍ତରଦାୟିତ୍ୱ କିଏ ନେବ ନିଶ୍ଚିତ ଭାବରେ ଯିଏ ଆକୁ ଲିକ୍ କରିଛି ଜଣେ ସାଧାରଣ ଲୋକ ଭାବରେ ସାଧାରଣ ନାବ ନାଗରିକ ଭାବରେ କେଉଁ ବି ପୀଡ଼ିତ ହେଉ ତାକୁ ନ୍ୟାୟ ମିଳିବା ଦରକାର ଆର ପକ୍ଷଧର ହିସାବରେ ମୋ ମନରେ ସନ୍ଦେହ ତିଆରି ହେଉଛି ଆକୁ ଜାଣିଶୁଣିକି ଲିକ୍ କରିକି ପ୍ରକୃତ ଦୋଷୀକୁ ଖସେଇ ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର ହେଉଛି ଆଉ ଇଏ ଷଡ଼ଯନ୍ତ୍ର ଯଦି ସନ୍ଦେହ ଅଛି ଷଡ଼ଯନ୍ତ୍ର ହେଉଛି ନ ହେଉଛି ସେଇଟା ନ୍ୟାୟାଳୟରେ ପ୍ରମାଣିତ ହେବ ଯେତେବେଳେ ପରିପ୍ରସଙ୍ଗରେ ଜବାବ ସୁଆଲ ହେବ ରାୟ ପ୍ରକାଶ ପାଇବ ଜଣାପଡ଼ିବ ସତନା ମିଛ କିନ୍ତୁ ନ୍ୟାୟ ପ୍ରକାଶ ପାଇବା ପୂର୍ବରୁ ଯେଉଁ ମତ ପରସ୍ପର ବିରୋଧୀ ମତ ଦିମତ ଆର ପ୍ରସଙ୍ଗ ବିଭିନ୍ନ କ୍ଷେତ୍ରରେ ବିତର୍କିତ ହେଉଛି ताको गणमाध्यम देखै पारा देखै जदि कि भा परीर मा को कु देखा ज नुहेँ स्पष्टतार सहित कै चु कि देखैला नदेखैला कि लुचेला कि अल्प देखैला बा परी मािउर हत्या पछेर ତଦନ୍ତକୁ ମିସ୍ଲିଡ଼୍ କଲା ଅଭିଯୋଗ କରିଲା ସିଏ କରୁ କିନ୍ତୁ ଯାହା ଚାଲୁଛି ଆଉ ବିଶେଷ କରି ପରିର ମାଆ ଯାହା କହୁଛି ତାକୁ ଦେଖେଇବାରୁ ଅର୍ଗସକୁ କେହି ବନ୍ଦ କରିପାରିବେ ନାହିଁ ଆମେ ଦେଖେଇବୁ ଆମେ ଅଲଗା ଦେଖାଇବୁ ଆଉ ପରୀର ନ୍ୟାୟ ପରିର ପରିବାରକୁ ମିଳିବା ଦରକାର ଆଉ ଯିଏ ବି ତଦନ୍ତ କରୁ ପରୀର ପରିବାରକୁ ପରୀର ମାଆକୁ को नबार एक नम्बर आवश्यकता अब बुझैबार आवश्यकता अहिले जति के भु मफिसर इटो ड्राइभरटा आर स्त्री की लोक की ताकु कु। ता बुझैवाई पर्व तदन्त गर्ुवा व्यक्ति म स्पष्टता सहित

परी गरीब बोली ताकू भेदभाव करा जाउची एक कथा मो शब्द न हे पुनी बारंबार ए शब्द मु उठैवा पाई चाहूची ये परीर मारो शब्द विद्याधर बाबू वीडियो कॉन्फ्रेंसिंग माध्यम रे छंती विद्याधर बाबू कोण सर नारड ओके सर नारड जिला टमाटरम जिल कोसले आ गया आ गया हेलो आ गया आ गया कोण हेलो

প্রকৃত লোক অনেক লোক চাষি পাড়ে নিশ্চিত ভাবে বিদ্যাধর বাবু সরকার যোজনা দল দেখে নি যোজনা কি যোগ্য হিতধিকারী নিয়ম অনুসারে তাকে হি দেখ যোজনা চলাউবা লোক মান যদি আপনার অভিযোগ করছেন আপনার নয়াগড় ইটামাটির কুমার আপনার কুমার আপনার হচ্ছে যোগ্য কিন্তু ଦଳୀୟ ଆଧାରରେ କାଳିଆ ଯୋଜନାର ଲାଭ ପହଞ୍ଚାଯାଇଛି ଆଉ ଗୋଟିଏ ତଥ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଇଏ କାଳିଆ ଯୋଜନାରେ କେତେ ଟଙ୍କା ମିଳେ ଯେତେବେଳେ ଅଠର ମସିହା ବେଳକୁ ଇଏ ସ୍କିମ୍ ସରକାର କରିଥିଲେ ଏଥିରେ ବର୍ଷକୁ ଦୁଇଥର ଥରୁକୁ ପାଞ୍ଚ ହଜାର ଟଙ୍କା ଏ କଥା ସରକାର ଘୋଷଣା କରିଥିଲେ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ ମୁଁ ଥାଉଥାଉ କାଳିଆ ଯୋଜନାର ଅର୍ଥ ପାଞ୍ଚ ହଜାର ଟଙ୍କାଟା ଆ ଭିତରେ କମିକି ଦୁଇ ହଜାର ଟଙ୍କାରେ ପହଞ୍ଚିଛି ଇଏ ହେଲା ତଥ୍ୟ ସରକାରଙ୍କର ଘୋଷଣା ପାଞ୍ଚ ହଜାର କହିଥିଲେ ଦୁଇ ହଜାର କଲେ ଇଏ ଗୋଟିଏ କଥା ଆଉ ଗୋଟିଏ କଥା ଆପଣ ଇଟାମାଟ୍ରୁ ଯେମିତି କହୁଛନ୍ତି ଯୋଗ୍ୟ ଲୋକ ପାଉନି ଅଯୋଗ୍ୟ ଲୋକ ପାଉଛି ଗୋଟେ ବଡ଼ ଚିନ୍ତାର ବିଷୟ ସରକାର ବ୍ୟବସ୍ଥା କରିଥିଲେ চাষী মানে কি তারিকা করা সে ভাগচাষী তালিকা গুরুত্বপূর্ণ লা এ পর্যন্ত আমাদের ভাগচাষী কি তারিকা এপর্যন্ত পি না এ কথা তথ্য এ কথা সত্য তেণু নিশ্চিত ভাবে যে সরকার চলাউন্ট সে লোক মানে যে কথা কুচার তা শুণবা উচিত আপনার ইটামাটির नयगढ र जो प्रश्न उठैले मोर दृढ विश्वास ये इ सरकारको पाखेर एमिति त पहुँचिथ्यो कारण आमे पब्लिक प्लाटफर्म्रे अछु अम प्लाटफर्म सरकार भी देखुथे निश्चित भावना जो कथा नया इटामटी उठु राज्यर साधारण लोक कथा सरकार बोली आम विश्वास आउँ दायित्व हौ जेहेतु जे आम मञ्च आसि इ प्रसङ्ग उठैले निश्चित भाव ये प्रसंग को योग्य अजोग्या घोषणा होता केईसा मिलला क्या मिललानी का मिलला निश्चित भाव आपको आपण को मोबाइल स्क्रीन रे देखापी आम निश्चित भाव प्रयास कर बाकी सूर्यमणि बाबू अच्छा गुड इवनिंग सर नमस्कार आगया। नमस्कार आज्ञा

ଗଣମାଧ୍ୟମ ଆଉ ଏକପାଖିଆ ଭାବରେ ଚାଲିପାରିବ ନାହିଁ ଆମେ ଯେଉଁଟା ଚଲେଇବୁ ସେଇଟା ଆପଣ ଦେଖିବା ପାଇଁ ବାଧ୍ୟ ଆପଣଙ୍କ ପ୍ରତିକ୍ରିୟା ଦେଇପାରିବେନି ଏମିତି କଥା ନାହିଁ ଆପଣ ପସନ୍ଦ କରିପାରିବେ ଅପସନ୍ଦ କରିପାରିବେ ବା ଚାହିଁଲେ ଆପଣଙ୍କୁ ଆପଣ ଆମକୁ ସମାଲୋଚନା କରିପାରିବେ ଯାହା ଆପଣଙ୍କର ମତ ଆମେ ଖୋଲା ଖୋଲି ସର୍ବଜନୀନ ଭାବରେ କଥା ହୋଇପାରିବା ଏଇଥିପାଇଁ ଇଏ କାର୍ଯ୍ୟକ୍ରମ ଆପଣ ଯଦି ସପ୍ତାହ ଆମକୁ ଦେଖିଛନ୍ତି ଆପଣଙ୍କର ମତାମତ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି বহুত ভাল কহিলে আৰু আইন অনুসাৰে হওক বা পৰীৰ মা যা কৌচি সেইটা কইন গ্ৰহণ কৰিব দৰকাৰ পব্লিশ গ্ৰহণ কৰিব দৰকাৰ সমস্ত গ্ৰহণ কৰিব দৰকাৰ যিহেতু গ্ৰহণ কৰো নহয় তাৰমানে কলা কথা তা ভিতরে রয়েছে তো যদি সে তো নয়গড় কথা আমি কহিলি তথা আমার বাংি ভিতরে এমনি তার বহু প্রবলেম অনেক সমস্যা যে অস্তি মেডিকাল হে রাস্তাঘাট হইবা পাখ্য জিনিস আনবি গোটে জিনিস আপনার মেডিকা যা মানে এতে অভাব ছুটিয়ে ছুটিয়ে আপনার ছিঙ্ক হো ঠা হামান জিনিস মেডিকাল টু মানে প্রায় পচাশ কিলোমিটার দূর আঠগড় হো কটক হো খোর্ধা হো বনসর হো পথে

যে মেডিকাল কলেজ মানুষ সেই সংখ্যার ডাক্তার বাহারে না যে ডাক্তার বাহারে সে সরকারি ডাক্তারখানার কাম করা চাইবে না তাহলে ডাক্তার পৌঁছিপারে না সরকার দায়িত্ব হচ্ছে সব ডাক্তারখানার আবশ্যকীয় সংখ্যার সে বিশেষজ্ঞ ডাক্তার কেউ জায়গার কেতে দরকার তার স্বতন্ত্র তালিকা সরকার প্রস্তুত করেছেন কিন্তু সত্য হচ্ছে ଯେ ଯେତିକି ସଂଖ୍ୟାରେ ଡାକ୍ତର ଦରକାର ସେତିକି ସଂଖ୍ୟାରେ ଡାକ୍ତର ସରକାର ଆପଏଣ୍ଟମେଣ୍ଟ ଦେଇନାହାଁନ୍ତି ସରକାର ଚେଷ୍ଟା କରିବା ଦରକାର ଡାକ୍ତରଙ୍କ ସଂଖ୍ୟା କମ୍ ଅଛି କିନ୍ତୁ ଯଦି ଆମର ତୃଣମୂଳ ସ୍ତରରେ ପି ଏଚସି ସି ଏଚ୍ସି ଠୁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜଡ଼ାଯିବ ନାହିଁ ଲୋକମାନେ ଅସୁବିଧାରେ ପଡ଼ିବେ ଯେମିତି ବାଙ୍କିରୁ ସୂର୍ଯ୍ୟମଣି ବାବୁ କହୁଥିଲେ ତାଙ୍କ ଅଞ୍ଚଳରେ ଡାକ୍ତରଖାନାରେ ଡାକ୍ତର ନଥିବା ବଡ଼ ସମସ୍ୟା ବାଙ୍କି କଟକଠୁ ଅଳ୍ପ କେତେ ବାଟ ଭୁବନେଶ୍ୱରରୁ ବି ଅଳ୍ପ କେତେ ବାଟ ଯଦି ରାଜଧାନୀ ଆଉ କଟକ ଇଏ ଇଏ ଦୁଇଟି ବଡ଼ ସହର ମଝିରେ ଥିବା ଗୋଟିଏ ଛୋଟିଆ ଅଞ୍ଚଳରେ ଡାକ୍ତରଖାନାରେ ଡାକ୍ତର ନାହାଁନ୍ତି ଡାକ୍ତର ସେଠି ଯାଉନାହାନ୍ତି ସରକାର ଆପଏଣ୍ଟମେଣ୍ଟ ଦେଉନାହାନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଉ ଗଣମାଧ୍ୟମ ଭାବରେ ଇଏ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ ହାଇଦ୍ରାବାଦରୁ ଜ୍ୟୋତିରଞ୍ଜନ ଶତପଥୀ ବାବୁ ଅଛନ୍ତି ଜ୍ୟୋତିରଞ୍ଜନ ବାବୁ କୁହନ୍ତୁ

ସରକାର କଣ କରୁଛନ୍ତି ବର୍ତ୍ତମାନ ମୋ ସରକାର କାହା ପାଇଁ କାହା ସର୍ତ୍ତରେ ମୋର ସବୁବେଳେ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ ଆଇନ କୋଉ ବାଟରେ ଯାଉଛି ଆଜ୍ଞା ଆଇନ ଆଇନ ଉପରେ ଭରସା ଉଠିଗଲାଣି ଓଡିଶା ସାଢେ ଚାରି କୋଟି ଜନତାଙ୍କର ବାବୁ ମୁଁ ଭାବୁଛି ସରକାର ଏହାକୁ ଶୁଣିଥିବ

ଗଣମାଧ୍ୟମର ଦାୟିତ୍ୱ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଆପଣ ଆମର ଖବରକୁ ପସନ୍ଦ କରୁଛନ୍ତି ଆପଣଙ୍କୁ ଲାଗୁଛି ଗଣମାଧ୍ୟମ ଜଗତରେ ଅର୍ଗସ୍ ଯଦି ନଥାନ୍ତା କିଛି ପ୍ରସଙ୍ଗ ଉଠୁନଥାନ୍ତା ଦର୍ଶକ ବନ୍ଧୁ ମୁଁ ସ୍ପଷ୍ଟତାର ସହିତ କହିବା ପାଇଁ ଚାହୁଁଛି ଆମେ ଲୋକଙ୍କର ପ୍ରସଙ୍ଗ ଦେଖେଇବା ପାଇଁ ଅଛୁ ଲୋକ ଯେଉଁ କଥା କହିବେ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ ଲୋକଙ୍କ ଦୁଃଖ ଲୋକଙ୍କ

ରତିକାନ୍ତ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଆପଣ ଆମ ଫୋରମ୍ରେ ଆସିଲେ ପ୍ରସଙ୍ଗ ଉଠାଇଲେ ସରକାରଙ୍କ କାନରେ ନିଶ୍ଚିତ ଭାବରେ ବାଜିଥିବ ଯଦି ସରକାର ଏଥିରେ କରନ୍ତୁ ବା ନ କରନ୍ତୁ ସେ ତ ଦ୍ୱିତୀୟ ପ୍ରସଙ୍ଗ କିନ୍ତୁ ପ୍ରଥମ କଥା ହେଲା ଆପଣ ବୋଧହୁଏ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଏହି ଅପେକ୍ଷାରେ ଉଠାଇଛନ୍ତି ଆମେ ଯଦି ଏ ପ୍ରସଙ୍ଗକୁ ଦେଖଉ ପ୍ରଶାସନ ଚେତିବ ଆଉ ଆପଣଙ୍କ ଯେଉଁ ଦାବି କରୁଛନ୍ତି ଶୁଣୁନାହାନ୍ତି ବୋଧହୁଏ ସ୍ଥାନୀୟ ପ୍ରଶାସନ ଆଉ ସରକାର ତାକୁ ଶୁଣିବ ବୋଲି ଏ ଅପେକ୍ଷାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ ଆଉ ଚାନ୍ଦବାଲିରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଅଛି ମୁଁ ଆଶା କରିବି ସରକାର ଶୁଣିବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାକୁ ସମାଧାନ କରିଦେବ ନହେଲେ ଏ ପ୍ରସଙ୍ଗକୁ କିଏ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲା ତାର ୱାରେଣ୍ଟି କ'ଣ ଅଛି ଯିଏ ଲଗାଇଲା ଯେଉଁ କଣ୍ଟ୍ରାକ୍ଟର ଲଗାଇଲା କେତେ ପଇସା ନେଇଛି ଯେଉଁ କଣ୍ଟ୍ରାକ୍ଟର ଲଗାଇଲା তার কিছু দিনম্বরী অাইট্র ক্য়ালিটি কিছু সমস্যা অ সমস্ত প্রসঙ্গে চন্দা গ্রাউন্ডরে ঠিয়া হয়ে কি এনএসি তাকু আমি তর্জমা করবু আকার প্রশাসন কু বাধ্যকতার পরিস্থিতি তয়ারি করা আপনার যে ইচ্ছা আমি নিশ্চিত ভাবে আপনার সহায় হবু এ কামে

কিন্তু নিশ্চিত ভাৱে মানে হুইত এই থাকে ক'ৰ জাগে আপোনাৰ নজৰ কোনো আই কিন্তু যদি ন আছে মই আপোনাক বিলকুল প্ৰত্ৰুতি দৌৰি আমি নিশ্চিত ভাৱে এই প্ৰসংগ কু দেখুহি কাষ বৰ প্ৰসংগ কণ হ'প যদি আপোনাৰ আম ৰিপৰ্টৰ পহিলে আখেইব নে এমি হৈ পাৰিব নাই যদি দেখেই নাহি ये दायित्व संपादक भाव मु, मो मुंडी निश्चित भाव खूब शीघ्र देखवाप प्रतिश्रुति दौरान सानु कुमार वीडियो कॉन्फ्रेंसिंग माध्यम रे अछंती सानु बाबू कहत हाँ नमस्कार संजय बाबू नमस्कार हाँ मो गोटे कथा कह बेले कोरोना समय

ତେଣୁ ସେ ବାବଦରେ ସରକାର ଯୋଉ ସେତେବେଳେ ଏ ସମ୍ବୋଧିତ କରୁଥିଲେ କି ତାଙ୍କୁ ତାଳି ଦେବା ପାଇଁ ଉତ୍ସାହିତ କରୁଥିଲେ ଏଇଟା କଣ ସରକାରଙ୍କ ଡ୍ରାମା ଥିଲା ନା ସବୁ ଜାଣି ମଧ୍ୟ ସରକାର ଆଜି ଚୁପ୍ ରହୁଛନ୍ତି ସେ ବାବଦରେ ସାନବାବୁ ଆପଣ ଯୋଉଟା କହିବା ପାଇଁ ଚାହୁଁଛନ୍ତି ଆପଣ ସ୍ପଷ୍ଟତାର ସହିତ ସେଇଟା କହିଛନ୍ତି ଯୋଉ କଥା ଆମର କରୋନା ଯୋଦ୍ଧାମାନେ କହୁଛନ୍ତି ରାଜରାସ୍ତା ଉପରେ ଠିଆ ହେଇକି ସେମାନଙ୍କ ମନର କଥାକୁ ଆପଣ ମଧ୍ୟ ସଠିକ୍ ଭାବରେ ବ୍ୟକ୍ତ କରିଛନ୍ତି ଇଏ ନିଶ୍ଚିତ ଭାବରେ ଆପଣଙ୍କର ମନର ଭାବନା ଯେଉଁମାନେ କରୋନା ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ଲୋକମାନଙ୍କର ଜୀବନ ବଞ୍ଚେଇଲେ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି ସରକାର ଏ ପ୍ରସଙ୍ଗକୁ ସହୃଦୟତାର ସହିତ ବିଚାର କରିକି ଆମର ଯେ ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି যে অলরেডি সেবা করে সারিটি যে যোদ্ধা কুহযি যে তা মারিকি আমি অনেক উৎসাহিত করলে আমাকে পোস্ট্র অভাব না যদি সেমান সেই সেই জায়গায় নিযুক্তি করে দিয়ে যা নিশ্চিত ভাবে স্বাস্থ্যসেবা মধ্যে উন্নত হ্যাঁ আশা করা সরকার এইয লোক মান মনর কথা বুঝবে অনুসারে কাম করবে পি যোগে অভিযোগ পত্ৰ নেলে আজ্ঞা নাই নিশ্চিতভাৱে যদি বাজি নথিব দায়িত্বতো মোৰ মুখ যদি আমাৰ কাম হ'ল যদি সমস্যা অঁ তাক দেখাই আমাৰ দায়িত্ব যদি দেখাই নাই দেখা যায় তাৰ উত্তৰ দায়িত্ব ম' মুদক ভাৱে আপোনাৰ দুখ হ'ব স্বাভাৱিক आपण जो प्रसंग प्रसङ्गको उठेवाई चाहिँ आम प्रतिनिधि गले जाइना मु प्रतिश्रुति से प्रसंग को आम निश्चित भावना खूब शीघ्र देखैबु कारण ये इमर कमिटमेंट जति ग्राउंड जीरो रो समस्या अझै ताको प्राथमिकतार सहित दे, देखैबु आम को प्रतिनिधि जाइ एउटा बाखि आउ केटा देखा से दायित्व मु मो मुंड को नउँछ ବାଲିଚନ୍ଦ୍ରପୁରରୁ ଏ ପ୍ରସଙ୍ଗରେ ଆଉ ଜଣେ ଏବେ କିଛି ସମୟ ପୂର୍ବରୁ ଫୋନ କରିଥିଲେ ବୋଧେ ସମାନ କଥା ଆପଣ କହୁଛନ୍ତି ମୁଁ କହିଛି ଫୋନ୍ ନମ୍ବର ଆମ ଯେଉଁମାନେ ବନ୍ଧୁମାନେ ଅଛନ୍ତି ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆଉ ତା'ର କେଉଁ ସମୟ ହେଇଥିଲା କେମିତି ହେଇଥିଲା କ'ଣ ସରକାରଙ୍କ ପାଖରେ ତା'ର ଖବର ଅଛି ତାକୁ ବୁଝିକି ତାକୁ ଦେଖାଇବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ମୋର ସହଯୋଗୀ ନୀଳିମା ଆମର ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଯାହା ମତ ଦେଇଛନ୍ତି ତାକୁ ଜଣାଇବା ପାଇଁ ଅଛନ୍ତି ନୀଳିମା ଆମର ଦର୍ଶକମାନେ କ'ଣ ମତ ରଖିଛନ୍ତି ଏ ଆପଣ ଜଣାନ୍ତୁ देखा एथरक जो प्रोग्राम रही आम जहाँ आलोचना करेक प्रसंगे आलोचना करे लोक समस्या रही प्रश्न रही तो ताकन करे तो तो चेस्टा तो तो कर सब बड़ प्रशंसा मिले आम एस आई टी तदंत को नहीं खासक परी इश्यू एस आई टी जो भाव में तदंत कर लोक तो नापसंद करते न्यूज ताक जो भाव में आड्रेस कर पर मे जो आम आगुआ पदक्षेप नहीं

କିଛି ଅଭିଯୋଗ ଆସୁଛି ଯାହାକୁ କେହି ଦେଖାଉନି ତମେ କାହିଁକି ଦେଖାଉଛ ଯଦି ପରି ମାଆର କଥାକୁ ଆମେ ଦେଖେଇବୁ ନାହିଁ ଆମେ ପରିପ୍ରସଙ୍ଗରେ ପରି ନାଓ ମାମଲାରେ କ'ଣ ଦେଖାଇବୁ ଆମକୁ ଗଣମାଧ୍ୟମକୁ ପୀଡ଼ିତ ସହିତ ଠିଆ ହେବା ପାଇଁ ପଡ଼ିବ ଇଏ ପରି ମାମଲାରେ ଆମର ମୂଳ ଚିନ୍ତା ପୀଡ଼ିତର ପରିବାର ପୀଡ଼ିତର ବାପା ମାଆ ଏଠି ପୀଡ଼ିତା ଜଣେ ପାଞ୍ଚ ବର୍ଷର ନାବାଳିକା ଅପହରଣ ହତ୍ୟା ହେଉ ଅଙ୍ଗ ତସ୍କରୀ ହେଉ ସେ ଯାହା ହେଉ ତା'ର ସତ୍ୟାସତ୍ୟ ବାହାରିବା ଦରକାର ଆଉ ସତ୍ୟାସତ୍ୟ ବାହାରିକି ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଇଏ ସମସ୍ତଙ୍କର ପ୍ରଚେଷ୍ଟା ହେବାର ଆବଶ୍ୟକତା ଅଛି ଆଉ ଆମେମାନେ କେବଳ ସେଇ ପ୍ରଚେଷ୍ଟାରେ ଅଛୁ ହଁ ଯେତେବେଳେ ପରୀର ମାଆ ବାପାକୁ ତଦନ୍ତ କରୁଥିବା ଲୋକମାନେ ଅତ୍ୟାଚାର ଦେଉଛନ୍ତି ପରିର ବଡ଼ ମା' ବଡ଼ ବାପାକୁ ପରିର ପରିବାର ସଦସ୍ୟକୁ ଅତ୍ୟାଚାରିତ କରୁଛନ୍ତି ପରିର ବାପା ମାଆଙ୍କୁ ହାଇକୋର୍ଟର ସୁରକ୍ଷା ସତ୍ତ୍ୱେ ତାଙ୍କ ଘରେ ମାଡ଼ ହେଉଛି ସେମାନେ ଯେତେବେଳେ ଡାକ୍ତରଖାନାରେ ପହଞ୍ଚୁଛନ୍ତି ଡାକ୍ତରଖାନାରେ ମଧ୍ୟ ତାଙ୍କୁ ମାଡ଼ ହେଉଛି ଆଉ ପରୀର ବାପା ମା' ଦର୍ଶକ ବନ୍ଧୁ ଇଏ ଚିନ୍ତାର ବିଷୟ ତାଙ୍କ ଗାଁ ଯଦୁପୁରରେ ରହୁନାହାନ୍ତି ସେମାନେ ପରୀର ମାମୁଁ ଘରେ ଡରିକି ଆଶ୍ରୟ ନେଇଛନ୍ତି ଏବେବି ଡରୁଛନ୍ତି କାଳେ ତାଙ୍କୁ ଆଉ ଥରେ ମାଡ଼ ହେବ ଇଏ ଗଭୀର ଚିନ୍ତାର ବିଷୟ ଆଉ ନାଗରିକର ସୁରକ୍ଷା ସରକାରର ଦାୟିତ୍ୱ ନ୍ୟାୟ ବ୍ୟବସ୍ଥା ତ ଶୁଣାଣି କରିବ ତଦନ୍ତ ତ ପୋଲିସ କରିବ ନୟାଗଡ଼ର ଜିଲ୍ଲା ପୋଲିସ ତଦନ୍ତ ତ କରିବାରେ ଫେଲ୍ ହେଲାନି ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରିଲା ଏସ୍ ପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ନୟାଗଡ଼ ଥାନାର ଇନ୍ସପେକ୍ଟର ରୀନାରାଣୀ ସାହୁଙ୍କୁ ନିଲମ୍ବିତ ହେବାକୁ ପଡ଼ିଲା ଡିଜି ପି ତ ନିଲମ୍ବିତ କରିବାର ଖବର ଦେଲେ ତାଙ୍କ ଟୁଇଟରରେ କିନ୍ତୁ କ'ଣ ପାଇଁ ନିଲମ୍ବିତ କରିଲେ ତାକୁ ଲେଖିଲେ ନାହିଁ ତାମାନେ କ'ଣ ବୁଝିବା ପାଇଁ ପଡ଼ିବ ଓଡ଼ିଶାର ଜନସାଧାରଣଙ୍କୁ ଚିନ୍ତା ନିଶ୍ଚିତ ଭାବରେ ଥିବ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଚାହୁଁନି କିନ୍ତୁ ପରୀର ନ୍ୟାୟରେ ଜଷ୍ଟିସ୍ ଫର୍ ପରିର କ୍ୟାମ୍ପେନ୍ରେ ଆମେ ସାମିଲ ଅଛୁ ଆମେ ପକ୍ଷ ନୁହେଁ ବା ବିପକ୍ଷ ନୁହେଁ କିନ୍ତୁ ପରୀର ପରିବାରର କଥାକୁ ଏ ପ୍ରସଙ୍ଗ ସହିତ ଜଡ଼ିତ ସମସ୍ତଙ୍କ କଥାକୁ ଦେଖେଇବା ଆମର ଦାୟିତ୍ୱ ଏ ଦାୟିତ୍ୱକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ ଆମର ଦର୍ଶକମାନେ ପରିପ୍ରସଙ୍ଗରେ ଅଧିକା ସଂଖ୍ୟାରେ ମତ ମନ୍ତବ୍ୟ ଦେଇଛନ୍ତି ତାଙ୍କର ମତ ମନ୍ତବ୍ୟକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଆମର ଦାୟିତ୍ୱ ଆଗାମୀ ଦିନରେ ପରୀର ପ୍ରସଙ୍ଗକୁ ଆହୁରି ଗୁରୁତ୍ୱର ସହିତ ସବୁ ପକ୍ଷକୁ ସବୁ ଦିଗକୁ ଦେଖାଇବା ପାଇଁ ଆମେ ବଦ୍ଧପରିକର କିଏ କ୍ଷମତାଶାଳୀ ଲୋକ କାହିଁକି ପରିର ମାଆକୁ ଦେଖାଉଛ ବୋଲି ଆମ ନାଁରେ ଅଭିଯୋଗ ଆଣିପାରେ କିନ୍ତୁ ପରି ମା' ଯେଉଁ କଥା କହିଲା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ମୁଁ ଆମର ଦର୍ଶକମାନଙ୍କୁ ପ୍ରତିଶ୍ରୁତି ଦେଉଛି ଇଏ ଆମ ପାଇଁ ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ ଦର୍ଶକ ବନ୍ଧୁ ସମୟ ତ ସ୍ୱଳ୍ପତା ରହିବ ମୋତେ ବିଦାୟ ନେବା ପାଇଁ ପଡ଼ିବ କିନ୍ତୁ ବିଦାୟ ନେବା ପୂର୍ବରୁ गोटे कथा मु दृढ प्रतिश्रुति देउ साधारण लोकर कथा आउ व्यथा विना चिन्तरे देखैला कि नदेखा किए खराब भावला आउ बिना चिन्तो आपणको पाखेर आमे प्रस्तुत गरौँ आसताहे जो जो प्रसंग प्रसङ्गको देखैबु पस शनिबार आपणको सामन उपस्पित आपणको अनुरोध ଆପଣ ସାମାଜିକ ଗଣମାଧ୍ୟମରେ ଆମକୁ ଦେଖନ୍ତୁ ଆମକୁ ସେୟାର୍ କରନ୍ତୁ ଲାଇକ୍ କରନ୍ତୁ ଆମ ଆପ୍ ଅର୍ଗସ୍ ନ୍ୟୁଜ୍କୁ ଦେଖନ୍ତୁ ଆମର ସାମାଜିକ ଗଣମାଧ୍ୟମର ଅନ୍ୟାନ୍ୟ ପେଜ୍ରେ ଆମମାନଙ୍କ ସହିତ ଆମ ସହିତ ସାମିଲ ହୁଅନ୍ତୁ ଏ ଅପେକ୍ଷା ସହିତ ଆସନ୍ତା ସପ୍ତାହରେ ଦେଖାହେବାର ପ୍ରତିଶ୍ରୁତି ସହିତ ଆଜି ଏଇଠି ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ଶେଷ କରୁଛି ନମସ୍କାର